ସମ୍ବଲପୁର ଜିଲ୍ଲା ପିଣ୍ଡାପଥର ନିକଟରେ ବନ୍ଧୁକ ମୁନରେ ଲୁଟ୍ ବାମରା ଗଡ଼ପୋଷ ମୁଖ୍ୟ ରାସ୍ତାରେ ଜଣେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ଏଥିସହିତ ସୁନା ଚେନ୍ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୋବିନ୍ଦପୁର ଥାନା ମହୁଲ ଛାପଲ ଗାଁର ଆଶିଷ ପଟେଲ ଘନଶରାରେ ଏକ ଦୋକାନ କରିଛନ୍ତି। ସେ ନଗଦ 1,30,000 ଟଙ୍କା ନେଇ ନିଜ ଦୋକାନକୁ ଏକ ଲୁନାରେ ବାହାରିଥିଲେ। ହେଲେ ପିଣ୍ଡାପଥରରେ 2 ବାଇକ୍ରେ 4 ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଆଶିଷଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଓ ସୁନା ଲୁଟି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୁଲିସ୍ ଘଟଣାର ତଦନ୍ତ ଆରମ୍ଭ କରିଛି।